ଆମେ ତ ବାହାରିଲୁ ଠିକ 10ଟା 10:30 ବେଳେ ବାହାରିଲୁ। ଆମର 12 ଜଣିଆ ଟିମ୍ ବାହାରିଲୁ। ଲାଇଫ୍ ଜ୍ୟାକେଟ୍ ଆଜ୍ଞା ପିନ୍ଧିଥିଲୁ। ଆଚ୍ଛା କେଉଁ ପଟେ ଦେଇକି ଆପଣ ଆସିଲେ? ଆମେ ଆସିଲୁ ମୁଣ୍ଡଳି ପଟୁ ଆସିଲେ। ଆଚ୍ଛା ଆମର ଉଦ୍ଦେଶ୍ୟ ଥିଲା ହାତୀକି ଟିକେ ଯେଉଁଭଳି ଭାବରେ ବନ ବିଭାଗ ଇଏ କରନ୍ତି, ତାଙ୍କୁ ଘଉଡ଼ାନ୍ତି, ସେଇଭଳି ଭାବରେ ଘଉଡ଼ାରେ ଥିଲା ଆମର ଉଦ୍ଦେଶ୍ୟଟା। ଆମ ଉଦ୍ଦେଶ୍ୟ ଆଉ ଏଇଟା ହେଉଛି ଆମର ଉଦ୍ଦେଶ୍ୟ ଥିଲା। କାଳେ ହାତୀ ଟିକେ ଉପରକୁ ଯିବ, ଗଜରାଜ ଯିବେ ବୋଲି ସେଇ ଉଦ୍ଦେଶ୍ୟ ଆମର ଥିଲା, ଆଉ କିଛି ନୁହଁ। ପାଣିର ସ୍ରୋତ ଯେତେବେଳେ ହେଲା ଆମେ ସାରେ ଆଉ ହଠାତ୍ ଟାଣି ନେଇଗଲା ପାଣି। ସେଇ 5 ନମ୍ବର ଗେଟ୍ଟା ଆମକୁ ଟାଣି ନେଇଗଲା ପାଣି ଆଜ୍ଞା। ଟାଣି ନେଇଗଲା ଯେତେବେଳେ ତାପରେ ଠିକ୍ ଟାଣି ନେଲା ପରେ ବୋଟ୍ ଆମର ତଳକୁ ହେଇଗଲା, ଠିକ୍ ପିଲରରେ ମାଡ଼ ହେଇଗଲା। ମାଡ଼ ହେଲା ବୋଟ୍ ରହିଲା। ତଥାପି ଆମେ ସଂଘର୍ଷ କରୁ। ଯେତେବେଳେ ପୋଲରେ ବୋଟ୍ଟା ମାଡ଼ ହେଇଗଲା, ତଥାପି ଆମେ ସେଭ୍ କରିବାକୁ ଚାହିଁଲୁ 2 ଜଣଙ୍କୁ, ଯିଏକି ଆମ ସାଙ୍ଗରେ ଯେଉଁମାନେ ଯାଇଥିଲେ ତାଙ୍କୁ ସେ ଆମ ଓଟିଭିର ଯେଉଁ ରିପୋର୍ଟର ଅରବିନ୍ଦ ଭାଇ ଯାଇଥିଲେ, ଆଉ କ୍ୟାମେରାମାନେ, ତାଙ୍କୁ ମୁଁ ନିଜେ ତାଙ୍କୁ 2 ହାତରେ ମୁଁ ତାଙ୍କୁ ଧରିଛି, 2 ହାତରେ ତାଙ୍କୁ ଷ୍ଟ୍ରଗଲ୍ କରି ଧରିଛି। ତଥାପି ମୁଁ କହିଛି ଆପଣମାନେ ଧରନ୍ତୁ, ବୋଟ୍ ଧରନ୍ତୁ, କିଛି ହେବନି। ସେ ବୋଟ୍ ବି ଧରିଥିଲେ, ବୋଟ୍ ଧରିଥିଲେ, କିଛି ତାଙ୍କର। ମୁଁ କହିଲି ଆପଣମାନେ ବୋଟ୍ ଧରନ୍ତୁ, କିଛି ହେବନି, ଏ ବୋଟ୍ ବୁଡ଼ିବନି କେବେ, ଆପଣମାନେ ସେମିତି ରହିବେ। ତା ସତ୍ତ୍ୱେ ବି ଯେତେବେଳେ ହାତୀଟି ଆମ ପାଖକୁ ଆସିଲା, ବୋଟ୍ରେ ପାଣି ପଶିଲା, ଝଲକା ଝଲକା ପାଣି ପଶିଲା। ପାଣି ପଶିଲା ଭିତରେ ମୁଁ ତଥାପି ଭାଇମାନଙ୍କୁ 2ଟା ଭାଇକି ଧରିଥିଲା। ଆମ ଉଦ୍ଦେଶ୍ୟ କେମିତି ଭାଇମାନେ ସେଭ୍, 2ଟା ଭାଇ ଯେଉଁ ଅଛନ୍ତି, ଆମେ ତ ଓଡ୍ରାଫ୍ ଯବାନ ଯେମିତି ହେଲେ ଆସିପାରିବେ, କିନ୍ତୁ ସେ ଭାଇଟା ସେଭ୍ ହେଇଛି, ସେ ଉଦ୍ଦେଶ୍ୟଟା ଆମର ଥିଲା। ତଥାପି ମୁଁ ଧରିଛି। ଧରିବା ଭିତରେ ସେ କ'ଣ କଲେ ନା, ଯେତେବେଳେ ହାତୀ ପାଖକୁ ଆସିଗଲା, ହାତୀ ପାଖକୁ ଆସିଲା ପରେ ହଠାତ୍ ଖାଲି ଝଲକା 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 ପାଣି ପଶିଲା ବୋଟ୍ରେ। ପଶିଲା ଭିତରେ ମୁଁ ଓଲଟି ପଡ଼ିଲି। ଯେତେବେଳେ ବାଲାନ୍ସ ଫେଲ୍ ହେଲା, ଓଲଟି ପଡ଼ିଲି ମୁଁ ପାଣିରେ। ବୋଟ୍ ତଳକୁ ଓଲଟି ପଡ଼ିଲେ ତାପରେ ମୋତେ ସେ ପାଣି ଭିତରେ ଯେଉଁ ସ୍ରୋତ, ମୁଁ ଆଉ କିଛି, ମୋତେ ଅନ୍ଧକାର ଭିତରେ ମୁଁ ସେ ରହିଗଲି। ବୋଟ୍ ବି ଓଲଟି ପଡ଼ିଲା? ବୋଟ୍ ଓଲଟି ପଡ଼ିଲା। ଆଉ ମେନ୍ ହେଉଛି ହାତୀ ଗଜରାଜ ଯେତେବେଳେ ଆସିଗଲା ଆମ ପାଖକୁ, ଆଉ ସେ ବୋଟ୍ ଖାଲି ପାଣି ଯେତେବେଳେ ପଶିଗଲା, ଓଲଟି ପଡ଼ିଲା ଆମ ବୋଟ୍ଟି। ମୁଁ ତଥାପି ଭାଇଙ୍କି ଧରିଛି, ପଡ଼ିଲେ ବି ମୁଁ ତାଙ୍କୁ ଧରିଛି, ଭାଇ ଠିଆ ହେଇକି ଧରିଛି। ଆପଣମାନେ ବି ଦେଖିଥିବେ, ମୁଁ ବି ଧରିଛି ଭାଇଙ୍କି, ମୁଁ ଧରିଛି, ସେମିତି ଧରିଥିଲି। ମୁଁ ଯେତେବେଳେ ପାଣି ଝଲକା ଝଲକା ପଶିଲା, ମୁଁ ଓଲଟି ପଡ଼ିଲି। ତଥାପି ସେ ଭାଇମାନେ ବି ସେ ଓଲଟି ପଡ଼ିଲା ଭିତରେ ମୁଁ ତା ଭିତରେ ଅନ୍ଧକାର ଭିତରେ ମୋତେ ଖାଲି ବୁଲେଇଲା ପାଣି, ଭଉଁରୀ ଭିତରେ ଖାଲି ବୁଲେଇଲା, ମୋତେ ଜମା ପଦା ଗଲା। ମୁଁ ଭାବିଲି ମୁଁ ଜଣେ ସ୍କୁବା ଡାଇଭର, ମୁଁ ବି ସେ ଯିଏ ମଲା ଆମର, ସିଏ ବି ଏକ ସ୍କୁବା ଡାଇଭର, ମୁଁ ବି ସ୍କୁବା ଡାଇଭର। ଯଦି ଆପଣମାନେ ବି ଆମକୁ ଫେସ୍ କରିଥିବେ, ଆମେ ଯେତେ କଟକ ହେଉ ଭୁବନେଶ୍ୱର, ଯେତେ ଅଣ୍ଡରୱାଟର କାମ ଆମେ ହିଁ କରିଛୁ। ଆମେ ଜାଣିଛୁ, ଆମେ କନଫିଡେଣ୍ଟ ଅଛି, କିନ୍ତୁ ଆମର ଉଦ୍ଦେଶ୍ୟ ଥିଲା ଆମ ସାଙ୍ଗରେ ଯେଉଁ ଭାଇ ଯାଇଛନ୍ତି ତାଙ୍କୁ ଇଏ କରିବା ପାଇଁ। ଆମର ଉଦ୍ଦେଶ୍ୟ କିଛି ନଥିଲା। ଆମର ଗୋଟିଏ ଲକ୍ଷ୍ୟ ଥିଲା, ଆମେ ଯେଉଁ 2 ଜଣ ଯାଇଛନ୍ତି ଭାଇମାନେ, ତାଙ୍କୁ ସେଭ୍ କରିବା ପାଇଁ, ଆଉ କିଛି ଆମର ଉଦ୍ଦେଶ୍ୟ ନଥିଲା। ସେଇ ଉଦ୍ଦେଶ୍ୟରେ ମୁଁ ତାଙ୍କୁ ଧରିଥିଲି। ଅରବିନ୍ଦ ଭାଇକି ମୁଁ କହିଛି, ତୁମେ ବୋଟ୍ ଛାଡ଼ ନା, ଲାଷ୍ଟ ପର୍ଯ୍ୟନ୍ତ କହିଛି, ତୁମେ ବୋଟ୍ ଛାଡ଼ ନା, ପେସେନ୍ସ ରଖ, ନିଶ୍ୱାସ କଣ୍ଟ୍ରୋଲ କର, ନିଶ୍ୱାସ ନିଅ ନା, ଆସ୍ତେ ଆସ୍ତେ ଆସ୍ତେ। ଆମ ଅଣ୍ଡରୱାଟର ସେଟା ହେଉଛି ଆମ ଟ୍ରେନିଂରେ ସେଟା ହେଉଛି ପାୱାର। ବ୍ରିଦିଂଟା ଜମା, ନିଶ୍ୱାସ ଜମା ଛାଡ଼ ନା, ଆସ୍ତେ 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 ନିଶ୍ୱାସ ଛାଡ଼, ସେ ରହିବ। ଭାଇ ତୁମେ ଆମେ ଅଛୁ, ତୁମ କତିରେ ଆମେ ଅଛୁ, ତୁମ ସାଙ୍ଗରେ ଆମେ ଅଛୁ, ଲାଷ୍ଟ ପର୍ଯ୍ୟନ୍ତ କହିଛି। ତାପରେ ପାଣି ଝଲକା ଝଲକା ପଶିଗଲା ଆଜ୍ଞା, ମୁଁ ଓଲଟି ପଡ଼ିଲି। ଓଲଟିବା ଭିତରେ ତା ଭିତରେ ମୋତେ ପାଣି ବୁଲେଇଲା, ମୁଁ ଜାଣିପାରୁନି ମୁଁ କୁଆଡ଼େ ଯାଉଛି। ମୋତେ ପାଣି, ମୁଁ ଯେତେ ଚେଷ୍ଟା କରୁଛି ଉଠିକିରି ସେମାନଙ୍କୁ ରିକଭରି କରିବି ବୋଲି, ମୁଁ କରିପାରୁନି ଭାଇ। ମୁଁ ସବୁ ଲାଷ୍ଟକୁ କହିଲେ ମୁଁ ହିଁ ପଳେଇଲି, ମୋ ଜୀବନଟି ହିଁ ଏଇଠି ପଳେଇବ ଜଣାପଡ଼ୁଛି। ମୁଁ ତ ଉଠିପାରୁନି ନିଜେ, ଆଉ କେମିତି ମୁଁ କ'ଣ କରିବି। ସେଥିପାଇଁ ମୁଁ କହିଲି ଭଗବାନ ଆପଣ ହିଁ ଭରସା। ସେଇଠି ମନେ ମନେ ତଥାପି ମୁଁ ମୋର ଅଣ୍ଡରୱାଟର ଯେଉଁ ବ୍ରିଦିଂ ମୋତେ ଓସ୍ତାଦ ଶିଖେଇଥିଲେ, ମୁଁ ଆଜି ପର୍ଯ୍ୟନ୍ତ ଯେଉଁ କାମ କରୁଥିଲି ସେଇ କାମ, ମୋ ପାଟି ଖୋଲିନି, କାରଣ ନିଶ୍ୱାସ କେବେ ଇଏ କରିନି, କଣ୍ଟ୍ରୋଲ ରଖି ବୁଲେଇଲା ପରେ ଅଚାନକ ବୁଲେଇଲା ହାରାହାରି ମୁଁ ଜାଣୁନି ମୋତେ କେତେ ମିନିଟ୍ ବୁଲେଇଲା, ମୁଁ ଜାଣିନି। ସାଧାରଣ ଲୋକ ମୁଁ ତ ବାହାରିଲି, ସିଏ ଜାଣିଥିବେ ମୁଁ କେତେ ମିନିଟ୍ରେ ବାହାରିଛି। ତାପରେ ବୁଲିଲା ଭିତରେ ମୁଁ ଯଦି ଭାବିଲି, ମୋ ପ୍ରଭୁ, ମୁଁ ହିଁ ଯେତିକ ଡାଉନିଂ କେସ୍ରେ ମୁଁ ରିକଭରି କରୁଛି, ମୋତେ ହିଁ ରିକଭରି କରିବେ ଜଣାପଡ଼ୁଛି ମୋତେ। ଏହା ମୋ ମନ ଭିତରେ ଆସେ, କାହିଁକିନା ମୁଁ ଉପରକୁ ଯାଇପାରୁନି, ପାଣି ଉପରକୁ ଯାଇପାରୁନି, ପାଣି ତଳେ ମୋତେ ଘୁରୁଛି। ହାତୀ ଯେମିତି ପରିସ୍ଥିତି ହେଲା, ହାତୀ ଏତେ ବଡ଼ ଜନ୍ତୁ, ସିଏ କିନ୍ତୁ ଯେତେବେଳେ ପଡ଼ିଗଲା ପରେ ଲୋକ ସେଇଠି କହୁଥିଲେ ହାତୀକି ବୁଲେଇଲା, ତାପରେ ହାତୀ ରହିଲା। ହାତୀ ଯେତେବେଳେ ଫ୍ଲୋଟିଂ ହେଲା, ସିଏ ଭାସିଗଲା। ଆମ ଅବସ୍ଥା ବି ସେମିତି ହେଇଥାନ୍ତା, କିନ୍ତୁ ଭଗବାନଙ୍କ ଆଶୀର୍ବାଦ।